କାଗଜ କଲମରେ କେମିତି ସିଏ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେଉଛନ୍ତି କହିପାରିବି ନାହିଁ। ଶୁଣନ୍ତୁ ଶୁଣନ୍ତୁ, ସିଏ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର ଗର୍ବ, ସେଥିପାଇଁ ମୁଁ ତାଙ୍କୁ ଜଣାଉଛି, ଅଭିନନ୍ଦନ ଜଣାଉଛି। କିନ୍ତୁ ମୁଁ ନିଜେ ବୁଝିପାରୁନାହିଁ, ଯେଉଁ ରାଜ୍ୟରେ ସବୁଠୁ ଗରିବ ରାଜ୍ୟ, ସବୁଠୁ ନାରୀ ନିର୍ଯାତନା ବେଶୀ, ସବୁଠୁ ଅନଏମ୍ପ୍ଲୟମେଣ୍ଟ ବେଶୀ, କୌଣସି ଶିଳ୍ପ ନାହିଁ, କୌଣସି ଜଳସେଚନ ଯୋଜନା ନାହିଁ, ଅଥଚ ସିଏ କିପରି ଭାବରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ସେ ଟ୍ରିକ୍ଟା ନବୀନ ବାବୁଙ୍କୁ ଜଣା ପଚାରିବେ, ମୁଁ କହିପାରିବି। ସେ ପରା କହିଲି, ମୁଁ ସେ କନଫ୍ୟୁଜନ୍କୁ ଯିବାକୁ ଚାହୁଁନି। ଗୋଟେ ଜଣେ ଓଡ଼ିଆ ହିସାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଥମ ଫାଷ୍ଟ ହେଇଛନ୍ତି କ୍ଲାସ୍ରେ ବୋଲି ଯେଉଁ ବାହାରିଛି, ସେଥିପାଇଁ ମୁଁ ତୁମକୁ ଅଭିନନ୍ଦନ ଜଣାଉଛି। କିନ୍ତୁ ମୁଁ ନିଜେ ବୁଝିପାରୁନାହିଁ, ସବୁଥିରେ ଓଡ଼ିଶାର ପଛରେ ଥାଇକି ସବୁଠୁ ଦୁର୍ବଳ ଯାଇ ଇଏ କେମିତି ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ନା କେମିତି ହେଉଛନ୍ତି ସେ ରାସ୍ତାରେ ସିଏ ଜାଣିଛନ୍ତି। ମୁଁ ତ ମୋର ରାସ୍ତା ନାହିଁ ହେବା ପାଇଁ, ମୁଁ କାହିଁକି ଏ ବିଷୟରେ ଚିନ୍ତା କରିବି? କିଏ ଏକ ନମ୍ବର କେଉଁଥିରେ? ଆଉ ଓଡ଼ିଶାର ବିକାଶ କରିବାରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଏକ ନମ୍ବର। ସାର୍, ଗତକାଲି ଓଡ଼ିଶାର ବିକାଶ ଦିଗରେ ଯାହା କରାହେଇଛି, କଂଗ୍ରେସ ଦଳ ହିଁ ଏକ ନମ୍ବର, ଅନ୍ୟ କୌଣସି ଦଳ ସେ ସ୍ଥାନ ନେଇପାରିବେ ନାହିଁ ଏପର୍ଯ୍ୟନ୍ତ ଓଡ଼ିଶାରେ। ଗତକାଲି ଯେଉଁ କାମ କୁହନ୍ତୁ, ଇଣ୍ଡଷ୍ଟ୍ରି କୁହନ୍ତୁ, କର୍ମନିଯୁକ୍ତି କୁହନ୍ତୁ, ଶିଳ୍ପ କୁହନ୍ତୁ, କଂଗ୍ରେସ ଦଳ ସେଥିରେ ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ନମ୍ବର।